ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାର୍ତ୍ତିକ ମାସର ପାହାନ୍ତି ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତିକି ଆମେ ସମସ୍ତେ ଜାଣିଛୁ ଯେ ମାସ ଭିତରୁ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ ଅଟେ। ଏହା ଏକ ଧର୍ମ ମାସ ହୋଇଥାଏ। ତ ଚାଲନ୍ତୁ, ମୋର ହେଉଛି ଆଜି ପ୍ରଥମ ପାଳି, ମାନେ ପଞ୍ଚୁକର ମୋର ପ୍ରଥମ ପାଳି। ତ ମୁଁ ଏଠି ଠାକୁର ଘରକୁ ବି ପହଞ୍ଚିଯାଇଛି। ଇଏ ଆମର ଠାକୁର ଘର, ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ପ୍ରଥମ ଦିନ, ତ ସେଥିପାଇଁ ମୁଁ ତୁଳସୀ ଚଉରାକୁ କାଲି 4ଟା ବେଳେ ଧୋଇ ଦେଇଥିଲି ଆଉ ସଫା ମଧ୍ୟ କରିଦେଇଥିଲି। ତ ଏଠି ତୁଳସୀ ଚଉରାକୁ ଧୋଇ ସାରିଥିଲି। ତ ସକାଳୁ ସକାଳୁ ଆସି ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ ଛୋଟ ବାଲୁକା କରିଦେଇଛି। ତ ମୋ ବାଲୁକା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ ସାଙ୍ଗମାନେ। ଫ୍ରେଣ୍ଡସ୍, ଏଠି ମୋର ବାଲୁକା ପୁରା କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏଠି କଷା ଫଳ ନେଇଛି, ଆପଣମାନେ ଚାହିଁଲେ ଗୁଆ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୋ ବାଲୁକାକୁ ଟିକେ ଫୁଲରେ ଡେକୋରେଟ୍ କରିଦେଇଛି ଆଉ କଷା ଫଳରେ ଟିକେ ସିନ୍ଦୁର ଲଗେଇ ଦେଇଛି ଆଉ ଏଠି ଟିକେ ମଧ୍ୟ ସଜେଇ ବି ମଧ୍ୟ ଦେଇଛି। ତ ଫ୍ରେଣ୍ଡସ୍, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ପୂଜା ସାରିଦେଇଛି। ଆଉ ଏମିତିରେ ବି ମୁର୍ଜ କଟେଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ପୂଜା ସାରିଦେଲି। ତ ଫ୍ରେଣ୍ଡସ୍, ଏଠି ପୂଜା ସରୁ ସରୁ ମୁଁ ଲାଗି ପଡ଼ିଛି, ପୁରା ମୁର୍ଜ କଟେଇବାରେ ବ୍ୟସ୍ତ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ସେମିତି କିଛି ଭଲ ମୁର୍ଜ ପକେଇ ଆସେନି, ବାକି ମୁଁ ଟ୍ରାଏ କରିଛି ଭଲ ମୁର୍ଜ କରିବା ପାଇଁ। ତ ସାଙ୍ଗମାନେ, କେମିତି ମୁର୍ଜ ହେଇଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ତ ଆଜିର ପୂଜା ମୋର ଏଇଠି କମ୍ପ୍ଲିଟ୍ ହେଇଥିଲା। ତ ଛୋଟ ଆକାରରେ ହଉ ପଛେ ମୁଁ କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।